ଆପଣ ମଧ୍ୟ ଜାଣିଥିବେ ଯେ ରାଷ୍ଟ୍ରପତି ଛୋଟ ପିଲାଙ୍କୁ କେତେ ଭଲ ପାଆନ୍ତି। ସେ ଶିକ୍ଷକତାରୁ ତାଙ୍କର କ୍ୟାରିୟର ମାନେ ଯେଉଁ ଆମେ କହିପାରିବା ଶିକ୍ଷକତା ଜୀବନ ତାଙ୍କର ଏବେ ବି ମନେ ରହିଛି। ସେଥିପାଇଁ ସେ ପିଲାମାନଙ୍କ ପାଖକୁ ଯାଇଥାନ୍ତି, ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥାନ୍ତି। ସେଇ ଢଙ୍ଗରେ ଆଜି ମଧ୍ୟ ରାଷ୍ଟ୍ରପତି ଲୋକଙ୍କ ପାଖକୁ ଯାଉଛନ୍ତି। ଯିଏ ବି ଯିଏ ଛାତ ଉପରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ବା ଯିଏ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କୁ ଆଜି ରାଷ୍ଟ୍ରପତି ଅତି ପାଖରୁ ରାଷ୍ଟ୍ରପତି ତାଙ୍କ ପାଖକୁ ଯାଉଛନ୍ତି। ଲୋକମାନେ ମଧ୍ୟ ପାଖରୁ ଦେଖୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଟିଂ କରାଯାଇଛି, କିନ୍ତୁ ରାଷ୍ଟ୍ରପତି ନିଜ ଅତି ପାଖରୁ ଲୋକମାନଙ୍କ ପାଖକୁ ଯାଇକି ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଅଛନ୍ତି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି କିପରି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସିଧାସଳଖ ରାଷ୍ଟ୍ରପତି ସିଂହଦ୍ୱାର ଅଭିମୁଖେ ବାହାରିଛନ୍ତି। ସିଂହଦ୍ୱାରରେ ଆଜି ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତା'ର ସିଧା ଦୃଶ୍ୟ ଆପଣ ଦେଖୁଥିବେ ରଶ୍ମିରଞ୍ଜନ, ଆମେ ଆପଣଙ୍କୁ ଦେଖାଉଛୁ ରାଷ୍ଟ୍ରପତିଙ୍କର ଯେଉଁ ଏଇ ଅଭିନବ ଢଙ୍ଗ ତାଙ୍କର ସମସ୍ତଙ୍କୁ ଆକର୍ଷିତ କରିଥାଏ। କାରଣ ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ଏବଂ ତାଙ୍କର ସୁରକ୍ଷା ଅତ୍ୟନ୍ତ ଜଟିଳ ରହିଥାଏ, କିନ୍ତୁ ତଥାପି ସେ ଲୋକଙ୍କ ପାଖକୁ ଯାଇଥାନ୍ତି, ଲୋକଙ୍କ ସହିତ ଭେଟିଥାନ୍ତି, ମିଶିଥାନ୍ତି। ଆଜି ମଧ୍ୟ ସମାନ ଢଙ୍ଗରେ ପୂର୍ବରୁ ଆମେ ଯାହା ଦେଖିଥିଲେ, ଆଗରୁ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ସେମିତି ଚାଲି ଚାଲି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ। କାରଣ ମହାପ୍ରଭୁ ହେଉଛନ୍ତି ସାରା ଜଗତର ଠାକୁର, ତାଙ୍କ ପାଖରେ ରାଷ୍ଟ୍ରପତି ହୁଅନ୍ତୁ ବା ସାଧାରଣ ନାଗରିକ ହୁଅନ୍ତୁ, ସମସ୍ତେ ସମାନ। ତେଣୁ ରାଷ୍ଟ୍ରପତି ସେଇ ଉକ୍ତିକୁ ମନେ ରଖିକି ଦେଖୁଥିବେ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ଯାଉଛନ୍ତି। ସିଂହଦ୍ୱାରରେ ପହଞ୍ଚିବେ, ସେଠି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ଆଜି ଦିନଟି ଆମ ଓଡ଼ିଶାବାସୀଙ୍କ ପାଇଁ, ପୁରୀବାସୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୌରବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।